ରାତି ପାଇଁ ଗପଟିଏ। ଗୋଟିଏ ଦେଶିଆ ଗାଁରେ ଭୁଲୁକ ଡଙ୍ଗୁରୁ ବୋଲି ବୁଢ଼ାଟିଏ ରହୁଥିଲା। ବୁଢ଼ାଟି ଗୁଣି ଠୁଣି ବିଦ୍ୟାରେ ପାରଙ୍ଗମ ଥିଲା। ବୁଢ଼ା ଦିନକୁ ଗୋଟିଏ ବସ୍ତା ଚାଉଳ ଓ 10 ଗୁଣ୍ଡା ପାଣି ପିଉଥିଲା। ବଣ ଜଙ୍ଗଲରୁ କେନ୍ଦୁ ତୋଳି ତାହାକୁ ବଜାରରେ ବିକି ବୁଢ଼ା ଚାଉଳ କିଣେ। ବୁଢ଼ା ନିତି ସକାଳୁ ଉଠି ଜଙ୍ଗଲକୁ କେନ୍ଦୁ ତୋଳିବାକୁ ଯାଏ। ତେଣୁ ଗାଁରେ ତାକୁ ଲୋକେ କମ୍ ସମୟରେ ଦେଖିବାକୁ ପାଆନ୍ତି। ଥରେ ଗାଁର ପିଲାମାନେ ଡୁଙ୍ଗୁରୁ ବୁଢ଼ାକୁ କହିଲେ, "ଅଜା, ଆମେମାନେ ତୁମ ସାଙ୍ଗରେ କେନ୍ଦୁ ତୋଳିବାକୁ ବଣକୁ ଯିବୁ ଓ ପାଚିଲା କେନ୍ଦୁ ଖାଇବୁ।" ଡୁଙ୍ଗୁରୁ ବୁଢ଼ା ପିଲାମାନଙ୍କର ଏତେ ମାତ୍ରାରେ ଉତ୍ସାହ ଦେଖି ସେମାନଙ୍କୁ ମନା କରିପାରିଲା ନାହିଁ। ସେମାନଙ୍କ ସାଥିରେ ଜଙ୍ଗଲକୁ ନେବାକୁ ହିଁ ଭରିଲା। ବୁଢ଼ା ସାଥିରେ ଗାଁରେ ମୋଟ 25 ଜଣ ପିଲା ଜଙ୍ଗଲକୁ ବାହାରିଲେ। ବୁଢ଼ା ଓ ପିଲାମାନେ ମିଶି ଜଙ୍ଗଲରୁ କେନ୍ଦୁ ତୋଳିଲେ। ଭୋକ ହେବାରୁ ତୋଳିଥିବା କେନ୍ଦୁତକ ଖାଇଲେ। କ୍ରମେ ସେମାନଙ୍କ ନିଦ ଆସିବାରୁ ସେମାନେ ପତ୍ର ପାରି ତା ଉପରେ ଶୋଇଲେ। ଶୋଇ ଉଠିଲା ପରେ ସେମାନଙ୍କୁ ଶୋଷ ହେବାରୁ ପାଣି ପିଇବାକୁ ବୁଢ଼ାକୁ କହିଲେ। ପିଲାମାନେ ବୁଢ଼ାକୁ ପାଣି ପିଇବାକୁ କହିବାରୁ ବୁଢ଼ା ପିଲାମାନଙ୍କୁ କହିଲା, ନିକଟରେ କେଉଁଠି ପାଣି ଅଛି ଦେଖିବାକୁ ପଡ଼ିବ। ତେଣୁ ସେ ଜଣେ ପିଲାକୁ କହିଲା, "ତୁ ଗଛ ଉପରକୁ ଚଢ଼ିଯା ଓ ସେଠାରେ ଥାଇ ତଳକୁ ଅନେଇ ଦେଖ କେଉଁଠି ପାଣି ଅଛି।" ବୁଢ଼ା ପିଲାଟିକୁ କହିଲା, "ଯେଉଁଠି ପକ୍ଷୀମାନେ ଉଡ଼ି ବୁଲୁଥିବେ, ଜାଣିବ ସେଇଠି ନିଶ୍ଚୟ ପାଣି ଥିବ। ତାପରେ ଆମେ ସେଠାକୁ ପାଣି ପାଇଁ ଯିବା।" ଏହାପରେ ସେମାନଙ୍କ ମଧ୍ୟରୁ ଜଣେ ପିଲା ଗୋଟିଏ ଉଚ୍ଚା ଗଛ ଉପରକୁ ଚଢ଼ି ପାଣି କେଉଁଠି ଅଛି ଦେଖିଲା। ପିଲାଟି ଗଛକୁ ଚଢ଼ିଯିବା ପରେ ତଳକୁ ଅନାଇ ଦେଖିଲା, ଦୂରରେ କିଛି ପକ୍ଷୀ ଏକ ପୋଖରୀ ନିକଟରେ ଉଡ଼ି ବୁଲୁଛନ୍ତି। ତାପରେ ପିଲାଟି ଗଛରୁ ତଳକୁ ଓହ୍ଲାଇଲା। ଗଛରୁ ତଳକୁ ଓହ୍ଲାଇ ସାରି ପିଲାଟିର କହିବା ଅନୁଯାୟୀ ବୁଢ଼ା ଓ ଅନ୍ୟ ପିଲାମାନେ ସେଠାକୁ ଗଲେ ଓ ପାଣି ପିଇଲେ। ପିଲାମାନେ ମନ ଭରି ପାଣି ପିଇଲେ ଏବଂ ଶେଷରେ ବୁଢ଼ା କହିଲା, "ମୁଁ ବି ପାଣି ପିଇବି।" ତେଣୁ ବୁଢ଼ା ପାଣି ପିଇବାକୁ ଆରମ୍ଭ କଲା। ବୁଢ଼ା ଏମିତି ପାଣି ପିଇଲା, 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 ପୋଖରୀ ସବୁ ପାଣି ଶୁଖିଗଲା। ବୁଢ଼ା ପାଟି ଲଗେଇ ସବୁତକ ପାଣି ଶୋଷି ଦେଲା। ପିଲାମାନେ ଦେଖି କାବା। ପିଲାମାନେ ବୁଢ଼ାକୁ ପଚାରିଲେ, "ଏମିତି କେମିତି ହେଲା? ପୋଖରୀରେ ସବୁତକ ପାଣି କ'ଣ ତୁମେ ପିଇଦେଲ? ଏ ପାଣିତକ କୁଆଡ଼େ ଗଲା?" ଏମିତି ଅନେକ ପ୍ରଶ୍ନ ପିଲାମାନେ ବୁଢ଼ାକୁ ପଚାରିଲେ। ବୁଢ଼ା କହିଲା, "ଏହା ହେଉଛି ଯାଦୁ ମନ୍ତ୍ରର କମାଲ। କଳାଶୟରୁ ଜଳ ଶୁଖିଯିବାରୁ ସେଠାରେ ଥିବା ମାଛ ଗୁଡ଼ିକ ଉପରେ ପଡ଼ି ଛଟପଟ ହେଲେ। ମାଛ ଦେଖି ପିଲାମାନେ ଖୁସିରେ ଡେଇଁ ଉଠିଲେ ଏବଂ କହିଲେ, 'ଏ ମାଛକୁ ଆମେ ନେବା।' ବୁଢ଼ା ସେଇଠୁ ମନ୍ତ୍ର ବଳରେ ଏକ କୁହୁକ ପାଚିଆ ବାହାର କଲା ଏବଂ ପିଲାମାନଙ୍କୁ ସେହି ପାଚିଆ ଦେଇ କହିଲା, 'ସେଥିରେ ସବୁତକ ମାଛ ଭର୍ତ୍ତି କର।' ପିଲାମାନେ ସବୁତକ ମାଛକୁ ସେହି କୁହୁକ ପାଚିଆରେ ଭର୍ତ୍ତି କଲେ ଏବଂ ଏହାପରେ ସେଠାରୁ ଅନ୍ୟତ୍ର ଚାଲିଲେ। ଏତିକି ବେଳେ ପିଲାମାନଙ୍କର ପୁଣି ଭୋକ ହେଲା। ଏହି ଛୋଟ ଛୋଟିଆ ଶକ ମାଛ ଦେଖି ପିଲାଙ୍କ ପାଟିରୁ ଲାଳ ଗଡ଼ିଲାଣି। ବୁଢ଼ା କହିଲା, "ଏହି ମାଛକୁ ପୋଡ଼ି ଖାଇବା। ତେବେ ନିଆଁ କେଉଁଠି ଆସିବ?" ବୁଢ଼ା ଚିନ୍ତାରେ ପଡ଼ିଗଲା। ବୁଢ଼ା କହିଲା, ଜଙ୍ଗଲରେ କେଉଁଠି ନିଆଁ ଅଛି ଖୋଜିବାକୁ ହେବ। ତେଣୁ ବୁଢ଼ା 5 ଜଣ ପିଲାଙ୍କୁ ଜଙ୍ଗଲରେ ଗୋଟିଏ ଦିଗକୁ ନିଆଁ ଖୋଜିବାକୁ ପଠାଇଲା। ଏହି 5 ଜଣ ପିଲା କିଛି ବାଟ ଗଲା ପରେ ସେମାନଙ୍କ ମଧ୍ୟରୁ ଜଣେ ପିଲା କହିଲା, "ଆମେ ପୁଣି ଏକ ଉଚ୍ଚ ଗଛକୁ ଚଢ଼ି ଚାଲ, ଦେଖିବା କେଉଁଠି ନିଆଁ ଅଛି।" ଜଣେ ପିଲା ସାଙ୍ଗେ ସାଙ୍ଗେ ଏକ ଉଚ୍ଚ ଗଛକୁ ଚଢ଼ିଲା। ଚଢ଼ି ଦେଖିଲା, ଏକ ଦିଗରୁ ଧୂଆଁ ବାହାରୁଛି। ଏକ ଦିଗରୁ ଧୂଆଁ ବାହାରୁଛି। ତେଣୁ ଏହି ପିଲାମାନେ ସେହି ଦିଗରେ ଗଲେ। କିଛି ବାଟ ଗଲା ପରେ ପିଲାମାନେ ଏକ ଘର ଦେଖିବାକୁ ପାଇଲେ। ସେଠି ଯାଇ ଦେଖିଲେ ଗୋଟିଏ ବୁଢ଼ୀ ସେଠାରେ ନିଆଁ ଜାଳି ସେକି ହେଉଛି। ସେଇ ବୁଢ଼ୀଟି ବାସ୍ତବରେ ଅସୁରୁଣୀ ବୁଢ଼ୀ ଥିଲା। ପିଲାମାନେ ଏହା ଜାଣିପାରିଲେ ନାହିଁ। କିନ୍ତୁ ଅସୁରୁଣୀ ବୁଢ଼ୀଟି ଅନ୍ଧ ଥିଲା। ତାର ଏକମାତ୍ର ଝିଅ ଥିଲା। ଝିଅ ସେତେବେଳେ ଜଙ୍ଗଲକୁ ଖାଦ୍ୟ ପାଇଁ ଯାଉଥିଲା। ସେ ଯେଉଁ ଜଙ୍ଗଲକୁ ଖାଦ୍ୟ ସଂଗ୍ରହ କରି ଆଣିଲେ ମା ଓ ଝିଅ ଖାଆନ୍ତି। ଅନ୍ଧୁଣୀ ବୁଢ଼ୀ ଅସୁରୁଣୀ ଯେତେବେଳେ ଏହି କୁନି କୁନି ପିଲାଙ୍କ ପାଟି ଶୁଣିପାରିଲା, ତା ପାଟିରୁ ଲାଳ ଗଡ଼ିବାକୁ ଲାଗିଲା। ପିଲାମାନେ ଏହି ବୁଢ଼ୀକୁ ନିଆଁ ଦେବାକୁ କହିଲେ। ବୁଢ଼ୀ ଅସୁରୁଣୀ ଗୋଟିଏ ଉପାୟ ପାଞ୍ଚିଲା। ପିଲାମାନଙ୍କୁ ନିଆଁ ଦେବାକୁ କହି ସେଠାରେ ଥିବା ଏକ ସୁଡ଼ଙ୍ଗ ଭିତରକୁ ପଠାଇଦେଲା। ସେଠାରେ ନିଆଁ ଅଛି ବୋଲି କହି ବୁଢ଼ୀ ଓ ଅସୁରୁଣୀ ଚତୁରତାର ସହ ପିଲାମାନଙ୍କୁ ସେଇ ସୁଡ଼ଙ୍ଗ ଭିତରକୁ ପଠାଇଦେଲା। ପିଲାମାନେ ନିଆଁ ପାଇଁ ସୁଡ଼ଙ୍ଗ ଭିତରକୁ ପଶିଗଲା ପରେ ସେଠାରୁ ଆଉ ବାହାରି ଆସି ପାରିଲେ ନାହିଁ, କାନ୍ଦିବାକୁ ଲାଗିଲେ। ଏହା ଶୁଣି ଅନ୍ଧୁଣୀ ବୁଢ଼ୀ ଅସୁରୁଣୀ ପିଲାମାନଙ୍କୁ କହିଲା, "ଥାଅ, ଥାଅ ସେଇଠି। ଆଉ ଅଧଘଣ୍ଟା ପରେ ଝିଅ ଆସିଲେ ତୁମକୁ ଖାଇ ଆମ ଭୋକିଲା ମା ଝିଅ ଦୁହେଁ ଶାନ୍ତି ହେବୁ।" ଏହା ଶୁଣି ପିଲାମାନେ ବଡ଼ ପାଟିରେ କାନ୍ଦିବାକୁ ଲାଗିଲେ। କିଛି ସମୟ ଗଲା ପରେ ଏହି ପାଞ୍ଚ ଜଣ ପିଲା ନ ଆସିବାରୁ ବୁଢ଼ା ପୁଣି ଆଉ ପାଞ୍ଚ ଜଣ ପିଲାଙ୍କୁ ସେହି ଦିଗକୁ ପଠାଇଲା। ଏହି ପାଞ୍ଚ ଜଣ ପିଲା ପ୍ରଥମେ ପାଞ୍ଚ ଜଣ ପିଲାଙ୍କ ଭଳି ସେହି ବୁଢ଼ୀ ଅସୁରୁଣୀ ହାବୁଡ଼ରେ ପଡ଼ି ପୁଣି ସେହି ଅନ୍ଧାରୀ ସୁଡ଼ଙ୍ଗ ଭିତରକୁ ପଶିଗଲେ ଓ ବାହାରି ପାରିଲେ ନାହିଁ। ଏମିତି ଏମିତି ପାଞ୍ଚ ପାଞ୍ଚ ଜଣ କରି ସବୁ ପିଲା ଏହି ବୁଢ଼ୀ ଅସୁରୁଣୀ ହାବୁଡ଼ରେ ପଡ଼ିଗଲେ। ସମସ୍ତେ 25 ଜଣ ପିଲା ସେ ଅନ୍ଧାରୀ ସୁଡ଼ଙ୍ଗ ଭିତରେ ପଶି ଆଉ ବାହାରି ପାରିଲେ ନାହିଁ। ଏଣେ ବୁଢ଼ୀ ପାଟିରୁ ଖାଲି ଲାଳ ବହୁଥାଏ। କେତେବେଳେ ଝିଅ ଫେରିବ, ଏମାନଙ୍କୁ ଖାଇ ଶାନ୍ତିରେ ଘୁଙ୍ଗୁଡ଼ି ମାରିବ, ବୁଢ଼ୀ ଚିନ୍ତାରେ ମଗ୍ନ ହୋଇ ପଡ଼ିଥାଏ। ଏଣେ ଅତ୍ୟଧିକ ବିଳମ୍ବ ହେବାରୁ ବୁଢ଼ା ମନରେ ସନ୍ଦେହ ହେଲା। ସବୁ ପିଲା ଯାଇ କହିବେ, ଜଣେ ହେଲେ ବି ନ ଫେରିଲେ ନାହିଁ। ବୁଢ଼ା ବ୍ୟସ୍ତ ହୋଇପଡ଼ିଲା। ପିଲାମାନଙ୍କୁ ଖୋଜିବାକୁ ନିଜେ ବୁଢ଼ା ବାହାରିଗଲା। ସେ ଯାଇ ଦେଖିଲା, ବୁଢ଼ୀ ଅସୁରୁଣୀ ପୂର୍ବ ପରି ଚୁଲି ପାଖରେ ବସି ନିଆଁ ଜାଳୁଛି। ବୁଢ଼ା ପିଲାମାନଙ୍କ ସମ୍ପର୍କରେ ପଚାରିବାରୁ ବୁଢ଼ୀ ଅସୁରୁଣୀ ତାକୁ ସେଇ ସୁଡ଼ଙ୍ଗ ଦେଖାଇ ଦେଲା ଓ କହିଲା, ପିଲାମାନେ ସେଇ ସୁଡ଼ଙ୍ଗରେ ଖେଳୁଛନ୍ତି। ବୁଢ଼ା ସେଇଠି ସୁଡ଼ଙ୍ଗ ଭିତରକୁ ଚାଲିଗଲା ଏବଂ ଦେଖିଲା, ପିଲାମାନେ ସେଠାରେ ପଶି କାନ୍ଦୁଛନ୍ତି ଓ ବାହାରକୁ ଆସିପାରୁନାହାନ୍ତି। ବୁଢ଼ାକୁ ଦେଖି ପିଲାମାନେ ରଡ଼ି ଛାଡ଼ିଲେ ଓ କାନ୍ଦିଲେ। କହିଲେ, "ଆମକୁ ଏଠାରୁ ଶୀଘ୍ର ଉଦ୍ଧାର କର, ନଚେତ୍ ଅସୁରୁଣୀ ବୁଢ଼ୀର ଝିଅ ଆସିଲେ ଆମ ସମସ୍ତଙ୍କୁ ଖାଇଦେବ।" ବୁଢ଼ା କ'ଣ କରିବ ବୋଲି ଘଡ଼ିଏ ଚିନ୍ତା କଲା। ତାର କୁହୁକ ପାଚିଲା ବାହାର କଲା ଏବଂ ସବୁ ପିଲାମାନଙ୍କୁ ଏହା ଭିତରେ ପଶିଯିବାରୁ କହିଲା। ବୁଢ଼ା ସବୁ ପିଲାମାନଙ୍କର ମନ୍ତ୍ର ବଳରେ ତାର କୁହୁକ ପାଚିଲା ଭିତରେ ପୂରାଇ ଦେଇ ସୁଡ଼ଙ୍ଗରୁ ଚତୁରତାର ସହ ବାହାରି ଆସିଲା। ଅନ୍ଧୁଣୀ ଅସୁରୁଣୀ ବୁଢ଼ୀ ଏ ସମ୍ପର୍କରେ କିଛି ହେଲେ ଜାଣିପାରିଲା ନାହିଁ। ବୁଢ଼ା ସିନା ସେହି ସୁଡ଼ଙ୍ଗ ଭିତରୁ ବାହାରି ଆସିଲା, କିନ୍ତୁ କିଛି ବାଟ ଯାଇଛି କି ନାହିଁ, ବୁଢ଼ାଟି ପୁଣି ଏକ ବାଘ ଗୁମ୍ଫାର ଭିତରକୁ ପଶିଗଲା। ଅସୁରୁଣୀ ଭୟରେ ସେହି ଗୁମ୍ଫାରେ ବୁଢ଼ା ଓ ପିଲାମାନେ କିଛି ସମୟ ଲୁଚିକି ରହିଲେ। ଭାଗ୍ୟ ଭଲ, ସେଠାରେ ସେତିକି ବେଳେ ବାଘ ନଥିଲା। ଏହି ସମୟରେ ବୁଢ଼ୀ ଅସୁରୁଣୀ ଝିଅ ଘରକୁ ଫେରିଲା। ଆଜି ତାକୁ ଗୋଟିଏ ହେଲେ ଶିକାର ମିଳିନଥିବାରୁ ମନ ଦୁଃଖରେ ଘରକୁ ଫେରିଛି। ବୁଢ଼ୀ ଅସୁରୁଣୀ ଝିଅକୁ ଖାଇବାକୁ ଆଣିଛି ବୋଲି ପଚାରିବାରୁ ଝିଅ କହିଲା, କିଛି ଆଣିନାହିଁ। ବୁଢ଼ୀ ଅସୁରୁଣୀ ଝିଅକୁ କହିଲା, "ବ୍ୟସ୍ତ ହଅନା ଲୋ ଝିଅ, ଆମ ପାଇଁ ଆଜି ମାସକର ଖାଦ୍ୟ ମିଳିଯାଇଛି। ସେଇ ସୁଡ଼ଙ୍ଗ ଭିତରେ ଚାଲିଯା। ସେଠାରେ ବହୁତ ପିଲା ଓ ଗୋଟିଏ ବୁଢ଼ା ଅଛି। ପନିକିରେ କାଟି ସେମାନଙ୍କୁ ଖାଇବା ଚାଲ।" କିନ୍ତୁ ଅସୁରୁଣୀ ଝିଅ ସୁଡ଼ଙ୍ଗ ଭିତରକୁ ଯାଇ ଦେଖିଲା ବେଳକୁ ସୁଡ଼ଙ୍ଗ ଭିତରେ କେହି ନାହାନ୍ତି। ସେଠାରେ ଆସି ମାଆକୁ ପଚାରିଲା, "କାହିଁ, ସୁଡ଼ଙ୍ଗରେ କେହି ନାହାନ୍ତି ତ?" ବୁଢ଼ୀ ଅସୁରୁଣୀ ଝିଅଙ୍କୁ ସାଙ୍ଗେ ସାଙ୍ଗେ ସେମାନଙ୍କର ପିଛା କରିବାକୁ କହିଲା। ଅସୁରୁଣୀ ଝିଅ ଆଉ ଡେରି ନକରି ସେମାନଙ୍କ ପଛେ ଗଲା। ମଣିଷ ବାସ୍ନା ଶୁଙ୍ଘି ଶୁଙ୍ଘି ଅସୁରୁଣୀ ଝିଅ ଗୁମ୍ଫା ନିକଟରେ ପହଞ୍ଚିଗଲା। ଗୁମ୍ଫା ଭିତରେ ପଶିବାକୁ ଯାଇଛି, ଏହି ସମୟରେ ବାଘ ଆସି ପହଞ୍ଚିଗଲା। ଗୁମ୍ଫା ଭିତରେ ସେତେବେଳେ ବୁଢ଼ା ଓ ପିଲାମାନେ ରହିଥିଲେ। ଏହି ସମୟରେ ବାଘ ପହଞ୍ଚିଯିବାରୁ ଅସୁରୁଣୀ ଝିଅ ସହିତ ତାର ଲଢ଼େଇ ହେଲା। ବୁଢ଼ା ଓ ପିଲାମାନେ ଗୁମ୍ଫା ମଧ୍ୟରେ ରହି ଭୟଙ୍କର ଲଢ଼େଇ ଦେଖୁଥିଲେ। ଅସୁରୁଣୀ ଝିଅ ଓ ବାଘକୁ ଧରିବାକୁ ଚେଷ୍ଟା କରୁଥିଲେ। ବାଘ ତା ହାତକୁ କାମୁଡ଼ି ଦେଲା। ଅସୁରୁଣୀ ଝିଅ ଯନ୍ତ୍ରଣାରେ ଏତେ ଜୋରରେ ଚିତ୍କାର କଲା ଯେ ଗୁମ୍ଫାଟି ଦୋହଲିଗଲା। ପିଲାମାନେ ଏହି ଶବ୍ଦରେ ଭୟରେ ହାଉଳି ଖାଇଗଲେ। ବୁଢ଼ା ଭାବିଲା, ଅସୁରୁଣୀ ଓ ବାଘ ମଧ୍ୟରୁ ଯିଏ ବି ବଞ୍ଚି ରହିବ ତାଙ୍କ ପାଇଁ କାଳ। ଏଣୁ ଉଭୟ ମରିବା ଉଚିତ। ଉଭୟ ମରିଲେ ଯାଇ ବୁଢ଼ା ଓ ପିଲାମାନେ ସେମାନଙ୍କ କବଳରୁ ମୁକ୍ତ ପାଇବେ। ଏଣୁ ବୁଢ଼ା ପୂର୍ବରୁ ଜଳାଶୟରୁ ଯାଇ ପାଣିତକ ପିଇଥିଲା। ତାହାକୁ ଅତି କ୍ଷିପ୍ର ଗତିରେ ବାଘ ଓ ଅସୁରୁଣୀ ଝିଅ ଆଡ଼କୁ ଛାଡ଼ିଲା। ବୁଢ଼ା ପାଟିରୁ ଏଡ଼େ ଏତେ ପାଣି ବାହାରିଲା ଯେ ଉଭୟ ବାଘ ଓ ଅସୁରୁଣୀ ଝିଅ ସେହି ପାଣି ସୁଅରେ କେଉଁ ଆଡ଼କୁ ଭାସିଗଲେ। କିଛି ସମୟ ପରେ ବୁଢ଼ା ଦେଖିଲା, ସେଠାରେ ଅସୁରୁଣୀ ଝିଅ କି ବାଘ ନାହିଁ। ସେମାନେ ପାଣି ସୁଅରେ କେଉଁ ଆଡ଼କୁ ଭାସି ଯାଇଛନ୍ତି। ଏହି ସମୟରେ ଆଉ ଡେରି ନ କରି ବୁଢ଼ା ପିଲାମାନଙ୍କୁ ଧରି ସେହି ଗୁମ୍ଫାରେ ବାହାରି ଗାଁ ଆଡ଼େ ଚାଲିଲେ। କିଛି ଦିନ ପରେ ଯାଇ ବୁଢ଼ା ପିଲାମାନଙ୍କୁ ଧରି ଗାଁରେ ପହଞ୍ଚିଲେ। ଏତେ ଦିନ ବିତି ଯାଇଥିବାରୁ ଗାଁ ଲୋକେ ଭାବିଲେ ବୁଢ଼ା ଓ ପିଲାମାନେ ମରିଯାଇଥିବେ। ତେଣୁ ଗାଁ ଲୋକେ ନଦୀ ତୁଠକୁ ଶୁଦ୍ଧିକ୍ରିୟା ନିମନ୍ତେ ଯାଇଥିଲେ। ସେତିକିବେଳେ ବୁଢ଼ା ଏକ ପାଚିଆ ଧରି ଗାଁକୁ ଫେରିଥିଲା। ବୁଢ଼ା ଏକଲା ଫେରୁଥିବା ଦେଖି ଗାଁ ଲୋକେ ପିଲାମାନେ କୁଆଡ଼େ ଗଲେ ବୋଲି ପଚାରିଲେ। ବୁଢ଼ା ପାଚିଆ ତଳେ ଥୋଇଲା ଏବଂ ସେଥିରୁ ପିଲାମାନଙ୍କୁ ଗୋଟିଏ ପରେ ଗୋଟିଏ ବାହାର କଲା ଏବଂ ସମସ୍ତେ ବୃତ୍ତାନ୍ତ ଗାଁ ଲୋକଙ୍କ ଆଗରେ ପିଲାମାନଙ୍କୁ ଦେଖି ଗାଁ ଲୋକେ ଖୁସି ହୋଇଗଲେ ଏବଂ ବୁଢ଼ାର ବାହାଦୁରୀକୁ ତାରିଫ କଲେ।